ମନୋଜ କୁମାର ସାହୁ, ମଲ୍ଲିଆ ସାର୍ ବୋଲି ଲୋକ ଡାକନ୍ତି। ଆପଣଙ୍କ ବିଦ୍ୟାଳୟ ଫାଟକ ସମ୍ମୁଖରେ ଆଜି ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଧାରଣାରେ ବସିଛନ୍ତି ତାଲା ପକେଇ, କ'ଣ ହେଇଛି? ଦୁଃଖର ବିଷୟ, ପରିତାପର ବିଷୟ, ଏ ପଞ୍ଚାୟତରେ ଆମର ଅଧିକାଂଶ ଲୋକ ହରିଜନ ଏବଂ ଗରିବ ଲୋକ। କିନ୍ତୁ ଅଫିସର ତାର ମନମାନି କରି ଏ ପଞ୍ଚାୟତର ଶିକ୍ଷକମାନଙ୍କୁ ବଦଳି କରିଛି, ଯେଉଁଠି ପିଲାମାନେ ଆମର ସେଇ ଅଫିସରଙ୍କ ପିଲାମାନଙ୍କୁ ଡାକ, ତାଙ୍କର ପୁଅମାନଙ୍କୁ ଡାକ, ଏଇଠି ପଢ଼ିବେ କି? ଶିକ୍ଷକ ନାହାନ୍ତି, ଘର ଆମର ଦିଆଲ ନାହିଁ, ସ୍କୁଲର ଅବ୍ୟବସ୍ଥା ଯାହା ଅଛି, ତା ଭିତରେ ଅଫିସର ମନମାନ କରି ତାର ଆକ୍ରୋଶ ରାଗ ରଖି ଗୋଟେ ଶିକ୍ଷକକୁ ଏଠୁ ବଦଳି କରିଛି। ମାତ୍ର ଗୋଟିଏ ଶିକ୍ଷକ 70 ପିଲା, କିପରି ପାଠ ପଢ଼ାଯିବ? ଆଉ ବିଶେଷ କରି ଗୋଟେ ଗାର୍ଡ଼ିଆନ୍ ଆସି ଶିକ୍ଷକଙ୍କ ଉପରୁ ଡ୍ରେସ୍ ଫୋପାଡ଼ିଲା, କିନ୍ତୁ ତା ବଦଳରେ ଶିକ୍ଷକକୁ ସସ୍ପେଣ୍ଡ କରାଗଲା। ଏହା ଗୋଟେ ଅତି ଅତି ନିର୍ମମ କାର୍ଯ୍ୟ। ଯେଉଁ ଅଫିସର ଏ କାମ କରିଛି, ସେ ଅଫିସରକୁ ପ୍ରଥମେ ସସ୍ପେଣ୍ଡ କରିବା ଉଚିତ ଏବଂ ସେ ଅଫିସର ଏଠି ଆଣ୍ଠେଇବା ଉଚିତ, କେମିତି ଏ ଅଫିସର ଏ କାମ କଲା। କ'ଣ ଆପଣ ଦାବି କ'ଣ କରୁଛନ୍ତି? କ'ଣ ଦାବି କରୁଛନ୍ତି ଏଠି ଶିକ୍ଷକ? ଆମର ପ୍ରଥମ ଦାବି, ଯେଉଁ ଅଫିସର ସସ୍ପେଣ୍ଡ କରିଛି ସେଇ ଅଫିସର ଆସି ଏଠି ଆଣ୍ଠେଇବ, କାହିଁକି ଆମର ଗୋଟେ ଭଲ ଶିକ୍ଷକକୁ ଏଠି ସସ୍ପେଣ୍ଡ କରାଗଲା ଏବଂ ଆମର ପିଲାମାନଙ୍କର ଭବିଷ୍ୟତ କାହିଁକି ନଷ୍ଟ କରାଗଲା। ଆମେ ପ୍ରଥମ ଦାବି, ସେ ତାର ଉତ୍ତର ଦେବ, ଏ ଶହ ଶହ ପିଲାଙ୍କର ଭବିଷ୍ୟତ କାହିଁକି ସେ ନଷ୍ଟ କରିଛି।